ଚଳଚ୍ଚିତ୍ର ଜଗତରେ ହାହାକାର ମଚିଗଲାଣି। ଅଭିନୟ କରିବାକୁ ଆଉ କେହି ବାକି ନାହାନ୍ତି। ସବୁ ଯାଇ ରାଜନୀତିରେ ସାମିଲ ହେଲେଣି। ଏକଥା କୁହାଯାଉଛି ଯେ ଗତ ଦଶନ୍ଧି ଧରି ଚର୍ଚ୍ଚିତ ନାୟକ ନାୟିକାମାନେ ସିନେମା ଶିଳ୍ପକୁ ଛାଡ଼ି ରାଜନୀତିରେ ଯୋଗଦେଲା ପରେ ଓଡ଼ିଶାର ସିନେମା ଶିଳ୍ପର ଅବକ୍ଷୟ ଆରମ୍ଭ ହୋଇଯାଇଛି। ଅନୁଭବ ମହାନ୍ତି ଜନପ୍ରିୟତାର ଶୀର୍ଷରେ ଥିଲାବେଳେ ସେ ରାଜନୀତିରେ ଯୋଗ ଦେଇଥିଲେ। ରାଜ୍ୟସଭାର ମେମ୍ବର ହେବା ସହିତ ପରେ ନିର୍ବାଚନରେ ଭାଗ ଦେଇ ସାଂସଦ ହୋଇଥିଲେ। ତାଙ୍କ ପୂର୍ବରୁ ଆଉ ଜଣେ ସଫଳ ଚଳଚ୍ଚିତ୍ର ନାୟକ ପ୍ରଶାନ୍ତ ନନ୍ଦ ମଧ୍ୟ ରାଜନୀତିରେ ଯୋଗ ଦେଇ ସଫଳ ହେବା ସହିତ ଆଜି ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ହୋଇ ରହିଛନ୍ତି। ରାଜନୀତିରେ ଯୋଗ ଦେଲା ପରେ ଏ ଦୁହିଁଙ୍କର ସିନେମା ଶିଳ୍ପ ପ୍ରତି ସେଭଳି ଅନୁଦାନ ପରିଲକ୍ଷିତ ହୋଇନାହିଁ। କିନ୍ତୁ ଦୁହେଁ ରାଜନୀତିରେ ବେଶ୍ ସଫଳତା ପାଇଛନ୍ତି। ସେହିପରି ମୁନା ଖାଁ, କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଆକାଶ ନାୟକ, ଅରିନ୍ଦମ ରୟଙ୍କ ଭଳି କିଛି ଚର୍ଚ୍ଚିତ ଅଭିନେତା ରାଜନୀତିରେ ଯୋଗ ଦେଇଛନ୍ତି। ଏତଦ୍ ବ୍ୟତୀତ ଏଲିନା ଦାସ, ଶ୍ରୀମୟୀ ମିଶ୍ର ଓ ପିଙ୍କି ପ୍ରଧାନ, ମହେଶ ହୋତା, ଅପରାଜିତା, ଅନୁ ଚୌଧୁରୀ ମଧ୍ୟ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଚଳଚ୍ଚିତ୍ର ଜଗତରେ ଏମାନଙ୍କୁ ଯେଉଁ ଶ୍ରଦ୍ଧା ଓ ସମ୍ମାନ ମିଳୁଥିଲା, ତାହା ଏବେର ରାଜନୀତିରେ ସେମାନଙ୍କୁ ମିଳୁଛି କି? ଏହାଛଡ଼ା ଚଳିତ ନିର୍ବାଚନରେ ଯେଭଳି ଭାବେ ସେମାନେ ଦଳ ବଦଳ ନୀତି ଅବଲମ୍ବନ କରିଛନ୍ତି, ଏହା ସତ କଥା ଯେ ଦଳ ମଧ୍ୟରେ ସେମାନଙ୍କର ଗୁରୁତ୍ୱ ରହୁନାହିଁ। ଅତୀତରେ ବିଜୟ ମହାନ୍ତି, ମିହିର ଦାସ, ପିଣ୍ଟୁ ନନ୍ଦ ମଧ୍ୟ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରି ହତାଶ ହୋଇଛନ୍ତି। ଭୋଟ ରାଜନୀତିରେ ବାରମ୍ବାର ଅସଫଳ ହେଉଥିବା ସିନେ କଳାକାରମାନେ ନିଜର ମର୍ଯ୍ୟାଦା ରକ୍ଷାକୁ ଗୁରୁତ୍ୱ ଦେଇ ସିନେମା ଶିଳ୍ପର ପୁନରୁଦ୍ଧାର ପାଇଁ ମିଳିତ ଉଦ୍ୟମ କରିବା ଦରକାର ବୋଲି ଜନମତ ପ୍ରକାଶ ପାଇଛି। ଏହା ହୁଏତ ସେମାନଙ୍କ ଲୋକପ୍ରିୟତାକୁ ଫେରାଇ ଆଣିପାରିବ। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।